ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସମର୍ପଣ ଅଭିଯାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସମର୍ପଣ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ଜାନୁଆରୀ ମାସ 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଯୋଧ୍ୟା ଠାରେ ନିର୍ମାଣ ହେଉଥିବା ଭବ୍ୟ ଶ୍ରୀରାମ ମନ୍ଦିର ପାଇଁ ଗାଁ ଗାଁ ସହର ସହର ବୁଲି ନିଧି ସଂଗ୍ରହ କରାଯାଉଛି। ମୁକ୍ତ ହସ୍ତରେ ସମସ୍ତେ ଦାନ କରିବା ପାଇଁ ଓଡ଼ିଶା ଶ୍ରୀରାମ ମନ୍ଦିର ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରବାଦ ପୁରୁଷ ଭଗବାନ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ନିଧି ସମର୍ପଣ ଏକ ପୁଣ୍ୟର କାର୍ଯ୍ୟ ବୋଲି ସମିତିର ସଦସ୍ୟମାନେ କହିଛନ୍ତି। ଆଜି ଏହି ନିଧି ସଂଗ୍ରହ ଅଭିଯାନ ପ୍ରଥମେ କାମାକ୍ଷା ନଗରରୁ ଆରମ୍ଭ କରାଯାଇଛି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।